ଚାଲନ୍ତୁ, ଆଜି ଗୋଟିଏ ଭଲ ଗପ ଶୁଣିବା, ନିସ୍ୱାର୍ଥପର ଶୁଆ। ସୁନ୍ଦରିଆ ନେଳିଆ ଶୁଆ ଉଡ଼ି ଉଡ଼ି ଯାଉ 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 ଦେଖିଲା ଗୋଟିଏ ଭଙ୍ଗାରୁଜା ଘର। ସେହି ଘରେ କେହି ରହୁନଥିଲେ। ତା ଚାରିପଟେ ଥିଲା ଗୋଟିଏ ବଡ଼ ପିଜୁଳି ଗଛ। ଗଛରେ ପିଜୁଳି ପାଚି ଭର୍ତ୍ତି ହୋଇଥିଲା, କିଛି ଝଡ଼ି ତଳେ ପଡ଼ିଥିଲା ମଧ୍ୟ। ଶୁଆ ସେହି ଗଛକୁ ଓହ୍ଲାଇ ପେଟ ପୁରାଇ ପିଜୁଳି ଖାଇଲା। ଶୁଆର ମନେ ପଡ଼ିଗଲା, ତାର ପଡ଼ିଶା ବସାରେ ଗୋଟିଏ ରୋଗିଣା ବୁଢ଼ୀ ଶୁଆ ରହୁଛି। ସେ ଖାଦ୍ୟ ନ ପାଇ ଭୋକ ଉପାସରେ ବସାରେ ପଡ଼ି ରହିଛି। ସେ ତା ପାଇଁ ଥଣ୍ଟରେ ଦୁଇଟି ପିଜୁଳି ଧରି ଫେରିଲା। ବୁଢ଼ୀ ଶୁଆ ପିଜୁଳି ଖାଇ ତାକୁ ବହୁତ ଆଶୀର୍ବାଦ ଦେଲା। ନେଳି ଶୁଆ ଏଥର କ'ଣ କଲା ନା, ତା ଜାତି ଭାଇଙ୍କୁ ଡାକି ସେଇ ପିଜୁଳି ଗଛକୁ ଦେଖାଇ ଦେଲା। ଦଳ ଦଳ ଶୁଆ ଉଡ଼ି ଆସି ପିଜୁଳି ଖାଇଲେ। 2ଟା ଦିନରେ ଗଛ ଫଳଶୂନ୍ୟ ହୋଇଗଲା। ଗୋଟିଏ ଶୁଆ କୌତୂହଳୀ ହୋଇ ପଚାରିଲା, "ତୁ ଯଦି ଏକୁଟିଆ ପିଜୁଳି ଖାଇଥାନ୍ତୁ, ମାସକ ପର୍ଯ୍ୟନ୍ତ ତୋର ଖାଦ୍ୟର ଅଭାବ ହୋଇନଥାନ୍ତା। ତୁ କିନ୍ତୁ ସମସ୍ତଙ୍କୁ ଡାକି ଆଣିଲୁ ଯେ?" ନେଳି ଶୁଆ ହସିଦେଇ ହସିଦେଇ କହିଲା, ନମ୍ରତାର ସହିତ କହିଲା, "ଭାଇ, ଏକୁଟିଆ ଖାଇବା ଅପେକ୍ଷା ବାଣ୍ଟି କୁଣ୍ଟି ଖାଇବାରେ ଅଧିକ ଆନନ୍ଦ ମିଳେ।" ବୁଢ଼ୀ ଶୁଆଟି କହିଲା, "ସ୍ୱାର୍ଥପର ହିଁ କେବଳ ନିଜ ପେଟ କଥା ଚିନ୍ତା କରେ।" ସମସ୍ତେ ନେଳି ଶୁଆକୁ ଧନ୍ୟବାଦ ଦେଲେ। ଏକୁଟିଆ ଖାଇବା ଅପେକ୍ଷା ମିଳିମିଶି ଖାଇବାରେ ହିଁ ମଜା ଥାଏ। Thank you ସାଙ୍ଗମାନେ। ଯଦି ଭଲ ଲାଗିଥାଏ ଆପଣଙ୍କ ଗପଟି, ତାହେଲେ ଲାଇକ୍, ସେୟାର କରିବେ।